ମାଡ଼ି ଆସୁଛି ମହାବାତ୍ୟା। ଅକ୍ଟୋବର 29 ନେଇ ଛାତିରେ ପଶିଲାଣି ଛନକା। ମରିଯିବେ ଶହ ଶହ ଲୋକ। ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ବାତ୍ୟାକୁ ନେଇ ଛନକା ପଶିଥାଏ। ମୌସୁମୀ ଫେରିବା ନେଇ ପାଗ ପୁରା ଅନୁକୂଳ ଥିବା ବେଳେ ଏପଟେ ବଢ଼ିଲାଣି ବାତ୍ୟାର ଭୟ। ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଅକ୍ଟୋବର 29 ତାରିଖ ଉପରେ। ଧୀରେ ଧୀରେ ପାଗର ପରିବର୍ତ୍ତନ ହେଉଥିବା ବେଳେ ଆରବ ସାଗରରେ ସୃଷ୍ଟି ହୋଇଛି ଅବପାତ। ଅନ୍ୟପଟେ 14 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଅବପାତ। ତେବେ ତାହା ଘୂର୍ଣ୍ଣୀଭୂତ ହୋଇ ବାତ୍ୟାକୁ ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଅକ୍ଟୋବର 29 ପାଇଁ ସମସ୍ତଙ୍କ ମନରେ ଛନକା ପଶିଛି। ଘନୀଭୂତ ହୋଇ କେଉଁ ଆଡ଼କୁ ଗତି କରିବ, ଏହାର ପ୍ରଭାବ ଜିଲ୍ଲାଗୁଡ଼ିକ ଉପରେ କ'ଣ ରହିବ ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଯଦି ଓଡ଼ିଶା ମୁହାଁ ହେବ ତେବେ ସ୍ଥିତି ସଙ୍ଗୀନ ହୋଇଯିବ। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବାତ୍ୟା ବିପଦ ନାହିଁ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।